nonton di Gamuda, nonton Jumat Chaudhary, vacancy extended sampai yang dia matrabhasha siap sampai ke sini itu matrabhasha tahu. Kami ଓଡ଼ିଶାର ଯୋଉ border ଅଛି ଆନ୍ଧ୍ରା ପଶ୍ଚିମ ଘଣ୍ଟା ଲାଗୁଛି ଏଗୁଡ଼ାକୁ ଆମ ଦେଖିବାକୁ ଚାହୁଁଛୁ ଯେ ଆମ ଓଡ଼ିଆ ଭାଷାରେ କେମିତି ଦେଖାଉଛି ଆମର କଳା ଯୋଉ ଟିକେ ଆମର ଯୋଉ ରାଜ୍ୟ ଓଡ଼ିଶାର ଦେଖିବାକୁ ମିଳୁନି ଯାହାକି ଆମେ ଓଡ଼ିଆ ଓଡ଼ିଆ ଓଡ଼ିଆର ଆମର କିଛି ବୋର୍ଡ କେମିତି ଦୋକାନ ହଉ ବଜାର ହଉ ସେମିତି କିଛି ଲେଖାଯାଉନାହିଁ ସେ ଉପରେ ଟିକେ ଲେଖାଯିବା କଥା ଯେ ଓଡ଼ିଆ ଆମ ମାତୃଭାଷା ଯେହେତୁ ଓଡ଼ିଆ ଆଉ ଟିକେ ଧ୍ୟାନ ଦେବା ଆଉ ଏଇଟା ଇଂରାଜୀ କଥା ଇଂରାଜୀ ତ ବର୍ଷ ତଳେ ଲେଖି ମଧ୍ୟ ବଡ଼ ଆକାରରେ ଓଡ଼ିଆ ଲେଖିବା ସରକାର ଚାଲିଛି ଏବେ କାଗଜ ପତ୍ର ଯେହେତୁ ଆମେ ଯୋଉ ବର୍ଡର ଆମର ଆନ୍ଧ୍ରା ଅଛି ସୌକି ବର୍ଡର ନାରାୟଣପଟନା ରାଉରକେଲା ଏସବୁ ଜାଗାରେ ଓଡ଼ିଆ ଦେଖିବାକୁ ପାଉନୁ ସେଠି ରାଉରକେଲାରେ ହିନ୍ଦୀ ଓଡ଼ିଆରେ ଆମର ଆନ୍ଧ୍ରା ସବୁ ତେଲୁଗୁରେ ସବୁ ଲେଖା ହେଇଯାଉଛି ଏସବୁ ଜାଗା ଓଡ଼ିଆରେ ଲେଖାଯିବାକୁ ଆଉ ଟିକେ ସରକାର ଗୁରୁତ୍ୱ ଦେଇକିନା ଏସବୁ ଜିନିଷ